କେତେ ଦିନ ଶୁଖିଲା ପଡ଼ିବ ମହାନଦୀ? ପାଞ୍ଚ ବର୍ଷର ଟ୍ରିବ୍ୟୁନାଲ ଲଢ଼େଇରେ ଫଳ ଶୁଣ। କାହିଁକି ମହାନଦୀକୁ ମା କହି ସାବତ ମାର ବ୍ୟବହାର କରୁଛନ୍ତି ରାଜ୍ୟ ସରକାର? ଗୋଟିଏ ପଟେ ମାର ସମ୍ବୋଧନ, ଅନ୍ୟପଟେ ଶୁଖିଲା ରାଜ୍ୟର ସବୁଠୁ ବଡ଼ ନଦୀ। ପାଞ୍ଚ ବର୍ଷ ପରେ ଟ୍ରିବ୍ୟୁନାଲ ଫଳ ଶୁଣ। ପୁଣି ଏକୋଇଶ ମାସ ବଢ଼ିଛି କାର୍ଯ୍ୟକାଳ। ଆଜିଠୁ ମହାନଦୀ ଟ୍ରିବ୍ୟୁନାଲ ସଦସ୍ୟ ଛତିଶଗଡ଼ ଗସ୍ତ କରିଛନ୍ତି। ମହାନଦୀ ଉତ୍ପତ୍ତି ସ୍ଥଳରୁ କରିବେ ଅନୁଧ୍ୟାନ। ଟ୍ରିବ୍ୟୁନାଲ ଅଧ୍ୟକ୍ଷ ଏମ୍ ଖନ୍ଭିକରଙ୍କ ନେତୃତ୍ୱରେ ଏହି ଟିମ୍ରେ ବୈଷୟିକ ଟିମ୍ ସହିତ ଓଡ଼ିଶାର 20 ଜଣ ଅଧିକାରୀ ସାମିଲ ହୋଇଛନ୍ତି। ଏପ୍ରିଲ 19-21 ମଧ୍ୟରେ ଟ୍ରିବ୍ୟୁନାଲ ଟିମ୍ ରାୟପୁରରୁ 133 କିଲୋମିଟର ଦୂର ମହାନଦୀର ଉତ୍ପତ୍ତି ସ୍ଥଳ ଫାର୍ସିଆ ଗାଁ, ସନ୍ଦୁର ନଦୀବନ୍ଧ, ରବିଶଙ୍କର ସାଗର ଜଳାଶୟ, ଉପର ମହାନଦୀ ମୁଖ୍ୟ ଉପ ଅବବାହିକା ଅଞ୍ଚଳ ଆଦି ପରିଦର୍ଶନ କରିବେ। ଏପ୍ରିଲ 29ରୁ ମେ 3 ପର୍ଯ୍ୟନ୍ତ ଟ୍ରିବ୍ୟୁନାଲ ଦ୍ୱିତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଛତିଶଗଡ଼ରେ ଟ୍ରିବ୍ୟୁନାଲରେ ଟିମ୍ ପହଞ୍ଚିବା ପରେ ଓଡ଼ିଶାରେ ତେଜିଛି ରାଜନୈତିକ ବୟାନବାଜି। ବିଜେପି କହିଛି ମହାନଦୀକୁ ରାଜନୈତିକ ମୋହରା କରି ଟ୍ରିବ୍ୟୁନାଲକୁ ଆଶ୍ରୟ କରି ସମୟ ଗଡ଼ାଇଲେ ସରକାର, ଏବେ ପରିଣାମ ଭୋଗୁଛନ୍ତି ରାଜ୍ୟବାସୀ। ସେହିପରି କଂଗ୍ରେସ ମଧ୍ୟ ରାଜ୍ୟ ସରକାରଙ୍କୁ କରିଛି ଟାର୍ଗେଟ, ଯାହାର ଜବାବ ରଖିଛି ବିଜେଡି। ରାଜ୍ୟ ସରକାର ଆଜି ଓଡ଼ିଶା ପ୍ରଦେଶକୁ ଏବଂ ମହାନଦୀର ଅବସ୍ଥାକୁ ଏକ ସମ୍ପୂର୍ଣ୍ଣ ଅନିଶ୍ଚିତତା ଭିତରକୁ ଠେଲି ଦେଇଛନ୍ତି ନିଜର ରାଜନୈତିକ ସ୍ୱାର୍ଥ ପାଇଁ। ଇଏ ହେଉଛି ବାସ୍ତବ ସତ୍ୟ ଏବଂ ସେ କଥାକୁ ନେଇକି ରାଜ୍ୟ ସରକାର ଆଜି ଏକ ଧ୍ୱଂସାଭିମୁଖୀ ରାସ୍ତାରେ ଚାଲିଛନ୍ତି। ମହାନଦୀ ସମ୍ପୂର୍ଣ୍ଣ ଭାବରେ ଶୁଖିଲା ହୋଇସାରିଲାଣି, ସେ ରାଜ୍ୟ ସରକାରଙ୍କ ବର୍ତ୍ତମାନ ଚେତା ଚୈତନ୍ୟ ଫେରିଛି। ଏ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ, ଓଡ଼ିଶାକୁ କୌଣସି ସୁଫଳ ମିଳିବ ନାହିଁ ଯୋ ପର୍ଯ୍ୟନ୍ତ ରାଜ୍ୟ ସରକାର ଆଡ଼ିବନ୍ଦୀ ନିଜର ବାନ୍ଧି ନାହାନ୍ତି। ଟ୍ରିବ୍ୟୁନାଲ ଯେତେବେଳେ ଯାହା ବି ଇନଫର୍ମେସନ୍ ତଥ୍ୟ ମାଗିଛନ୍ତି ରାଜ୍ୟ ସରକାର ଦେଇଛନ୍ତି। ଆଜି ମୁଁ ଶୁଣୁଛି ଯେ ଟ୍ରିବ୍ୟୁନାଲର ଏକ ପ୍ରତିନିଧି ଦଳ ଆଜି ଆସିଛନ୍ତି ଫିଲ୍ଡ ସର୍ବେକ୍ଷଣ କରିବା ପାଇଁ। ତାଙ୍କୁ ମଧ୍ୟ ରାଜ୍ୟ ସରକାରଙ୍କ ପୂର୍ଣ୍ଣ ସହଯୋଗ ରହିଛି ରହିବ। ଯାହା ତଥ୍ୟ ସେମାନେ ଆବଶ୍ୟକ କରିବେ, ଯାହା ତଥ୍ୟ ମାଗିବେ, ସବୁ ତଥ୍ୟ ସବୁ ଇନଫର୍ମେସନ୍ ରାଜ୍ୟ ସରକାର ନିଶ୍ଚିତ ଭାବରେ ଅତୀତରେ ବି ଯୋଗାଇ ଦେଇଛନ୍ତି, ବର୍ତ୍ତମାନ ବି ଯୋଗାଇ ଦେବେ। ଆମେ ଆଶା କରୁଛୁ ଯେ ଟ୍ରିବ୍ୟୁନାଲ କାର୍ଯ୍ୟ ଶୀଘ୍ର ସମାହିତ ହେବ। ମହାନଦୀ ବିବାଦରେ ସରକାର ଆପୋଷ ଆଲୋଚନା କଲେନି କିମ୍ବା ସମାଧାନ ହେଲାନି। କେନ୍ଦ୍ର ସରକାରଙ୍କ ପରାମର୍ଶ ସତ୍ତ୍ୱେ ଆଗେଇ ନଥିଲେ ରାଜ୍ୟ ସରକାର। ଟ୍ରିବ୍ୟୁନାଲ ଆଳରେ ମହାନଦୀ ବିବାଦକୁ ଗଡ଼ାଇ ଚାଲିଲେ। ଟ୍ରିବ୍ୟୁନାଲ ଅବଧି ସରିଲା କିନ୍ତୁ ଶେଷ ହୋଇପାରିଲା ନାହିଁ ମହାନଦୀ ସମସ୍ୟା। ଏହାର ଭିତରେ ଶୁଖିଲା ପଡ଼ିଛି ମହାନଦୀ। ଶୁଖିଲା ମହାନଦୀକୁ ଦେଖି ମାଷ୍ଟର ପ୍ଲାନ ସହ ମହାନଦୀ ତଳମୁଣ୍ଡରେ 7ଟି ବଡ଼ ବ୍ୟାରେଜ ଓ 30ଟି ସ୍ଥାନରେ ନଦୀ ମଧ୍ୟରେ ଜଳାଶୟ କରିବାକୁ 2017ରୁ ଘୋଷଣା କରାଯାଇଥିଲା, ଯାହାକୁ ନେଇ ଏବେ ବି ଦ୍ୱନ୍ଦ୍ୱ। ସବୁ କ୍ଷେତ୍ରରେ, ଆପଣ ଗାଧୋଇବା କ୍ଷେତ୍ରରେ ହଉ କି ଆପଣଙ୍କର ପିଇବା କ୍ଷେତ୍ରରେ ହଉ, ଚାଷ କ୍ଷେତ୍ରରୁ ସବୁଥିରେ ବ୍ୟବହାର କରାଯାଉଛି। ଜୀବନ ଜୀବିକା ହେଉଛି ମହାନଦୀ ଏବଂ ଆମର ଲାଇଫ ଲାଇନ୍ ହେଉଛି ମହାନଦୀ। ରବି ଚାଷ ପୁରା ଏଥିରେ ପ୍ରଭାବିତ ହେବାର ପୁରା ଆଶଙ୍କା ରହିଲାନ। ଆଉ ଯେନ୍ ଜାଗାରେ ମାଛ ମାରବାର୍ ଲାଗି ବି ଡଙ୍ଗାର ବ୍ୟବହାର ହେଉଥିଲା, ବର୍ତ୍ତମାନ ପୁରା ନଦୀ ଚାଲିକିରି ଇମୁଣ୍ ସେମୁଣ୍ ଯାଇ ହେଇଯାଉଛେ, ଯେନ୍ଟାକି ପାଣି ବହୁତ କମିଯାଇଛେ ନଦୀରେ। ଆଉ ଏଇଟା ବହୁତ ଚିନ୍ତାଜନକ କଥା। ଟ୍ରିବ୍ୟୁନାଲ ଦ୍ୱାରା ବିବାଦ ସମାଧାନରେ ବିଳମ୍ବ ହୁଏ, ଏକଥା ଜାଣି ମଧ୍ୟ କାହିଁକି ଟ୍ରିବ୍ୟୁନାଲ ଆଳରେ ସମୟ ଗଡ଼ାଉଥିଲେ ସରକାର? ମହାନଦୀ ପାଇଁ ରାଜନୈତିକ ସ୍ୱାର୍ଥର ରୁଟି ସେକିଥିଲେ କି? ଆପୋଷ ଆଲୋଚନା ପ୍ରତ୍ୟାଖ୍ୟାନ କରି କାହିଁକି ବାଛିଥିଲେ ନ୍ୟାୟାଳୟର ରାସ୍ତା? ଭୁବନେଶ୍ୱର ଦିବ୍ୟଜ୍ୟୋତି ମହାନ୍ତିଙ୍କ ସହ ପ୍ରଦୀପ୍ତ ମହାପାତ୍ର, ଅର୍ଗସ୍ ନ୍ୟୁଜ୍।